ଏବଂ ଭାଇମାନଙ୍କର ଭଉଣୀ ମାନେ ଯେତିକି ଅଛନ୍ତି ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ ଭଉଣୀ ମାନେ ହଁ ଲୋ ବାପା ଖୁସି ଲାଗିଲା 20-25 ବର୍ଷ ତଳେ ସ୍କୁଲରେ ପାଠ ପଢାଇଲା ବେଳେ ସାର୍ କହୁଥିଲେ ଟୁନି କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ ଟୁନି ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ କିନ୍ତୁ ହାତ ଟେକୁ ନଥିଲା ତାକୁ ଲାଗୁଥିଲା ମୁଁ ହାତ ଟେକିଦେଲେ କିଏ ଟାଣିକି ନେଇଯିବ କି 25-30 ବର୍ଷ ତଳେ ଯୋଉଠି ସ୍କୁଲରେ ଝିଅ ପିଲା ଡରୁଥିଲେ ଆଜି ପାରାଦୀପର ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀ ମାନେ ହାତ ଟେକିଲେ ପ୍ରମାଣ କରିଦେଲେ ଆପଣମାନେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ମାରନ୍ତୁ ପ୍ଲିଜ ମନେ ରଖିଥାନ୍ତୁ ଭଉଣୀମାନଙ୍କର ଆପଣଙ୍କର ପାୱାର ଏଇଠି ବହୁତ 1962 ମସିହାରେ ଯେତେବେଳେ ବନ୍ଦର ତିଆରି ହେଲା ବିଜୁ ବାବୁ ଜବାହରଲାଲ ନେହେରୁଙ୍କୁ ନେଇକି ଆସିକି ଏଇଠି ଆରମ୍ଭ କରିଥିଲେ ଏଇ ଘଟଣା 1992 ମସିହାରେ ଆଜିକି 30 ବର୍ଷ ତଳେ ଏଇଠି ଆରମ୍ଭ ହେଲା ବାଲିଯାତ୍ରା ଏବଂ ପ୍ରଥମେ ବିଜୁ ବାବୁ ଏଇଠିକାର ନିବେଦିତା ବୋଲି ଗୋଟେ ଝିଅଙ୍କୁ ଇଣ୍ଡୋନେସିଆ ପଠେଇଥିଲେ ଦେଖେଇବା ଲାଗି ଚାହିଁଥିଲେ ଇଣ୍ଡୋନେସିଆକୁ ଆମ ଓଡ଼ିଶାରେ ଆମେ ନାରୀକି କେତେ ସମ୍ମାନ ଦଉ ତେଣୁ ଆଜି ସେ ଭଉଣୀ ମାନେ ଏଇଠି ଅଛନ୍ତି ମୋ ଭଉଣୀ ମାନଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ ପ୍ଲିଜ ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି ଅଣ୍ଡରା ମଣ୍ଡରା ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ ହସିଦେଲେ କି ରାଣ ପକେଇ କହିବ ଭାବୁଛ ତମ ଘରେ ଯଦି 2015 ପରେ ପିଲା ଜନ୍ମ ହେଇଛି ଏଇ ସାଇଜ ଅଣ୍ଡା 7-8 ତଳକୁ ହେଉଡା ପିଲା ରାଣ ପକେଇ କହିବେ ଯୋଉମାନଙ୍କ ଘରେ ସେଇ ଛୁଆ ଅଛନ୍ତି ଏଗୁଡା ଛୁଆ ମତେ ଲାଗେ ଏଗୁଡା ବୁଢା ବୁଢ଼ୀ ଛୁଆ ହେଇକି ଆଉଛନ୍ତି ଦେଖିବେ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଦଉଛନ୍ତି ମିସ୍ କଲ ଡାଇରେକ୍ଟ କଲ ଛାଡ଼ିଦେବେ ଆଉ କିଛି ଜାଣିନଥିବେ ନହେଲେ ଏବେ ଟିକେ ହ୍ୱାଟ୍ସଅପ ଟିକେ ଫେସବୁକ୍ ଟିକେ ନହେଲେ ଏଇ ଝିଅମାନେ ଇନଷ୍ଟାଗ୍ରାମ ଏତିକି ଛାଡ଼ିଦେଲେ ଇଏ କିଛି ଜାଣିନଥିବେ କିନ୍ତୁ ଏବେକାର ପିଲା ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି ପ୍ରଥମ ଦ୍ୱିତୀୟ ତୃତୀୟ କେଜି ମାନେ ଏଲକେଜି ଗୋଟେ କେଜି ବି ଯୋଉଗୁଡା ହେଇନାହିଁ ତାଙ୍କୁ ଗୋଟେ ମୋବାଇଲ ଦେଲ ଆଉ ଅତୁଳି ଘାଣ୍ଟିବି ଛୁଆ ଟିଭିରେ ଗୋଟେ ଗୋଟେ ଜିନିଷର ଭାଇ ଆଡଭର୍ଟାଇଜ ଦଉଛି ଆପଣ ଜାଣିଛନ୍ତି ଏଗୁଡା ଛୋଟ ପିଲା ଦେଖିବା କଥା ନୁହଁ ସେ ଜିନିଷ ନା ମୁଁ କହୁନି ଆପଣ ମାନେ ବୁଝିସାରିବେ ଏ ସାପ ଫାପ ମୁଁ କହୁନାହିଁ ଛାଡ଼ନ୍ତୁ ଯଦି ସେ ଆଡଭର୍ଟାଇଜ ଦେଲା ବେଳେ ଛୋଟ ପିଲାଟେ ବସିଛି ବାପା ମା ଠାକୁରଙ୍କୁ ଡାକୁଛନ୍ତି ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ ସେଇ ସମୟରେ ଛୁଆ କହିବ ବାପା ମାଙ୍କର ବିପି ବଢିଯାଉ